ଆରେ ଆକ୍ଚୁଆଲି ସେଦିନ କଣ ହେଇଥିଲା କହିଲୁ ଟିକେ ରହ। ହଁ ସେ ପନୁ କଣ କହୁଛୁ ବେ? ନାଇଁ ମ ହେ ପ୍ରଭୁ ହଉ ତୁ ରଖ। ଆରେ ଜଗନ୍ଟା ଚାଲିଗଲା। କେମିତି କଣ କ୍ୟାନ୍ସର ଆଡକୁ ଯେତେ ମନା କଲି ସେ ଗୁଟକା ପୁଡ଼ିଆଠୁ ଦୂରରେ ରହ, ସେ ମୋ କଥା ଶୁଣିଲା? ଦିନ ରାତି 24 ଘଣ୍ଟା ସେ ପୁଡ଼ିଆଟା ପାଟି ଭିତରେ ପୁରେଇକି ତାକିକି ବସିଥିବ। ତା ବାପା ମା କଥା ଭାବିଦେଲା ବେଳକୁ ମୋ ମନ କଣ ହେଇଯାଉଛି। ଗୋଟିଏ ବୋଲି ପୁଅ। ହଁ ଦୀପୁ ଆରେ ହଁ ପା ଏବେ ମୁଁ ଶୁଣିଲି। କହନି କହନି ତୁ କଣ ମୁଁ ଶୁଣିକି ଆଶ୍ଚର୍ଯ୍ୟ। ମାନେ ତା କେତେ ବୟସ କହିଲୁ? ଯବାନ ଟୋକାଟା, ବାପା ମାଙ୍କର ଗୋଟିଏ ବୋଲି ପୁଅ। ମାନେ ଶୁଣିଦେଲା ବେଳକୁ ଦେହ ହାତ କଣ ହେଇଯାଉଛି। ନାଇଁ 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 ଏ ଯେମିତି ଦୁଃଖ ସେ ଏମିତି ଯିବନି। ତୁ ଗୋଟେ କାମ କର, ଆମ ଯେତିକି ସାଙ୍ଗସାଥି ସମସ୍ତଙ୍କୁ ଏକାଠି କର, ସନ୍ଧ୍ୟା ବେଳକୁ ସବୁ ଆସି କ୍ଲବ ଘରେ ଦେଖା ହୁଅ ହେଲା। କଣ ଗୋଟେ ବ୍ୟବସ୍ଥା କର, ଯାଇକି କଥାବାର୍ତ୍ତା ହେଇକି ଆମେ ଦୁଃଖଟା ଯାଇକି ଯିବ। ନା ନା ବିୟର ନୁହଁ ତୁ ଯେତିକି ହାର୍ଟରେ କଷ୍ଟଟା ହେଇଛି ଏଠି ହାର୍ଟ ବ୍ୟବସ୍ଥା କର। ହୁସ୍କି ଦେଖ। ଆରେ ନା ଚାଖଣା ଚିନ୍ତା ତୁ କରନି, ଚାଖଣା ମୁଁ କରିଦେବି ହେଲା। ହଁ ଚାଖଣା ବ୍ୟବସ୍ଥା ମୁଁ କରିଦେବି। ତୁ ସନ୍ଧ୍ୟାବେଳକୁ ଖାଲି ହଁ ସବୁ ଟୋକାଙ୍କୁ ଧରିକି ଆଇଲୁ କି କଷ୍ଟ ହଉଛି।